ଆପଣମାନେ ଓଡ଼ିଆ ଫିଲ୍ମ ଦେଖିବାକୁ ଚାହୁଁଛନ୍ତି କି? ଖାଲି ଓଡ଼ିଆ ଫିଲ୍ମ ନୁହେଁ, ପିଓର ଓଡ଼ିଆ ଫିଲ୍ମ ଦେଖିବାକୁ ଚାହୁଁଛନ୍ତି କି? ପିଓର ଓଡ଼ିଆ ଫିଲ୍ମ ପୁଣି କ'ଣ? ଆପଣମାନେ ଦେଖିଥିବେ, ଓଡ଼ିଆ ଫିଲ୍ମ ତିଆରି କଲାବେଳେ କ'ଣ ଚେଷ୍ଟା କରନ୍ତି? ହିନ୍ଦୀ ଫିଲ୍ମ କିମ୍ବା ସାଉଥ୍ ଫିଲ୍ମ ଭଳିଆ ଫିଲ୍ମଟା ତିଆରି କରିବାକୁ ଚେଷ୍ଟା କରନ୍ତି, ଯାହାଫଳରେ କ'ଣ ହେଇଯାଏ? ଓଡ଼ିଆ ଫିଲ୍ମ ତିଆରି କରିବା ଚକ୍କରରେ ଫିଲ୍ମ ଦେଖିଲା ବେଳେ ଓଡ଼ିଆ ଓଡ଼ିଆ ଲାଗିନଥାଏ। ଚାଲିଥିବ ଓଡ଼ିଆ ଫିଲ୍ମ, ଦେଖିଲା ବେଳକୁ ଏଇଟା ବଲିଉଡ଼ ଫିଲ୍ମ ନା ସାଉଥ୍ ଫିଲ୍ମ, ଆମେମାନେ କନଫ୍ୟୁଜ୍ ହେଇଯାଉ। ଯାହାଫଳରେ କ'ଣ ହେଇଯାଏ? ବିଫଳ ହେଇଯାଏ। ତ ପିଓର ଓଡ଼ିଆ ଫିଲ୍ମ କହିଲେ କ'ଣ, ପିଓର ଓଡ଼ିଆ ଫିଲ୍ମ କ'ଣ, ତାହା ଜାଣିବାକୁ ହେଲେ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ଅନନ୍ତା। ହଁ ଆଜ୍ଞା, ଅନନ୍ତା ଫିଲ୍ମ ଦେଖନ୍ତୁ, ଆପଣମାନେ ଜାଣିପାରିବେ ପିଓର ଓଡ଼ିଆ ଫିଲ୍ମ କହିଲେ କ'ଣ ବୁଝୁ ଆମେ। ଓଡ଼ିଆ ଚାଲିଚଳନ, କଥାବାର୍ତ୍ତା, ଡ୍ରେସ୍, ନାଚ ଗୀତ ସବୁକିଛି ପିଓର ଓଡ଼ିଆ ଭଳିଆ ଆପଣଙ୍କୁ ଫିଲ୍ ହେବ। ବାସ୍ତବରେ ଓଡ଼ିଆ ଫିଲ୍ମ ଚାଲିଛି ଭଳି ଆପଣଙ୍କୁ ଲାଗିବ। ଯେଉଁ ଭଳିଆ ସେମାନେ କଥାବାର୍ତ୍ତା ହେଉଥିବେ, ଚାଲିଚଳନ, ନାଚ ଗୀତ ସବୁକିଛି ଦେଖିକି ଆପଣଙ୍କୁ ଓଡ଼ିଆ ଓଡ଼ିଆ ଫିଲ୍ ହେବ। ଆମେ ସବୁବେଳେ ଡିମାଣ୍ଡ କରିଥାଉ ନା ଯେ ଓଡ଼ିଆ ଫିଲ୍ମ ତ ତିଆରି ହେଉଛି, କିନ୍ତୁ ଓଡ଼ିଆ ଭଳିଆ ଲାଗୁନି କାହିଁକି? ଆପଣମାନେ ଅନନ୍ତା ନିହାତି ଦେଖନ୍ତୁ। ଓଡ଼ିଆ ଫିଲ୍ମ ଦେଖିକି ଆପଣ ଗର୍ବ ଅନୁଭବ କରିବେ ଯେ ଏତେ ସୁନ୍ଦର ଭାବେ ତିଆରି କରାଯାଇଛି। ମୁଁ ଫିଲ୍ମଟିକୁ ବେଷ୍ଟ କିମ୍ବା ଏକ୍ସିଲେଣ୍ଟ ବୋଲି କହୁନି। ଭଲ ହେଇଛି, ଦେଖିଲେ ଭଲ ନିହାତି ଲାଗିବ। ଆପଣମାନେ ପିଲାମାନଙ୍କୁ ନିହାତି ନେଇକି ଯାଆନ୍ତୁ। ଅନନ୍ତା ଯେଉଁ ଦୁଷ୍ଟାମି କରୁଥିବ, ଯେଉଁ ମଜା କରୁଥିବ, ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିବ। ତା ସହିତ ଅନନ୍ତା ଯେଉଁ ହେଲ୍ପ କରିବ, ଦେଖିକି ଆପଣମାନେ ଖୁସି ଅନୁଭବ କରିବେ। ଏବଂ ଯେଉଁ ଲାଷ୍ଟ ସିନ୍ ଅଛି, ଆପଣମାନେ ତାହା ଦେଖିକି ନିହାତି କାନ୍ଦି ପକାଇବେ, 100% କାନ୍ଦି ପକାଇବେ। କାହିଁକି ଯେଉଁ ବ୍ୟକ୍ତିମାନେ ଅନନ୍ତାକୁ ନିନ୍ଦା କରୁଥିଲେ, ପରବର୍ତ୍ତୀ ସମୟରେ ସେମାନେ କାନ୍ଦିବା ଆରମ୍ଭ କରିଦେବେ। ଆଉ ସେମାନଙ୍କର କାନ୍ଦିବା ଦେଖି ଆପଣ ମଧ୍ୟ ଇମୋସନାଲ୍ ହେଇକି କାନ୍ଦି ପକାଇବେ। ଫିଲ୍ମଟି ଭଲ ହେଇଛି, ବହୁତ ଭଲ ନୁହେଁ କି ଏକ୍ସଲେଣ୍ଟ ନୁହେଁ, କିନ୍ତୁ ଭଲ ହେଇଛି।